ରଙ୍ଗିଲା ଜେଲର୍ଙ୍କ ରଙ୍ଗୀନ ପ୍ରେମ କାହାଣୀ। ଦୁଇଟି ସନ୍ତାନର ବାପ ହୋଇ ବି ରଙ୍ଗିଲା ଜେଲର୍ଙ୍କ ଛାଡ଼ିନଥିଲା ପ୍ରେମର ନିଶା। ଜଣେ କି ଦୁଇଜଣ ନୁହେଁ, ଏକାଧିକ ମହିଳାଙ୍କ ସହ ବାବୁଙ୍କର ଥିଲା ପ୍ରେମ ସମ୍ପର୍କ। ଖାଲି ଏତିକି ନୁହେଁ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଜେଲରେ ଚାଲିଥିଲା ବାବୁ ଚିନ୍ମୟଙ୍କ ଦାଦାଗିରି। କେତେବେଳେ କଏଦୀଙ୍କ ଔଷଧ ହଡ଼ପ ତ କେତେବେଳେ ନିମ୍ନମାନର ଖାଦ୍ୟ ଯୋଗାଣ, ଏମିତି ଅନେକ ସାଂଘାତିକ ଅଭିଯୋଗ ଆସିଛି ବାବୁ ଚିନ୍ମୟ ପାତ୍ରଙ୍କ ବିରୁଦ୍ଧରେ। କେତେବେଳେ କଏଦୀଙ୍କୁ ଶାରୀରିକ ନିର୍ଯାତନା ତ କେତେବେଳେ ମାରିଦେବାର ଧମକ ଦେଉଥିଲେ ଚିନ୍ମୟ ପାତ୍ର, ଯାହାର ସମସ୍ତ ପ୍ରମାଣ ଲାଗିଛି ଓଡ଼ିଶା ଭିଜନ ଟିଭି ହାତରେ। ଦେଖନ୍ତୁ ଓଡ଼ିଶା ଭିଜନ ଟିଭିର ମହାଖୁଲାସା, ଜେଲର୍ କଏଦୀ ପ୍ରେମିକା।